ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସହାବାଜପୁର ଗ୍ରାମରେ ଏକ ପାଣି ଗରାରେ ଜଗନ୍ନାଥଙ୍କର ଆବିର୍ଭାବ ହୋଇଛି। ସହାବାଜପୁର ଗ୍ରାମର ଅନନ୍ତ ବାରିକଙ୍କ ଘରେ ସ୍ୱୟଂ ଅନନ୍ତଙ୍କୁ ଦେଖିବାକୁ ମିଳିଛି। ଅନନ୍ତଙ୍କ ବୋହୂ ଲିଜା ବାରିକ କୁହନ୍ତି, ସବୁଦିନ ଭଳି କୂଅରୁ ପାଣି ଆଣି ଗରାରେ ରଖିଥାଏ। ବାହୁଡ଼ା ଦିନ ମଧ୍ୟ ପାଣି ଆଣି ଗରାରେ ଭର୍ତ୍ତି କରିବା ବେଳେ ଦେଖିଲି, ଗରା ମଧ୍ୟରେ ବଡ଼ ଠାକୁରଙ୍କର ଦୁଇଟି ଚକା ଆଖି ରହିଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସମସ୍ତଙ୍କୁ ଡାକି ଦେଖାଇଲି। ସମସ୍ତେ ମତ ଦେଲେ, ଏ ହେଉଛନ୍ତି ଜଗନ୍ନାଥ। ସେହିପରି ମାଲୁଦ ଦଧିବାମନ ଦେବଙ୍କ ମୁଖ୍ୟ ପୂଜକ ଚନ୍ଦ୍ରଶେଖର ପଣ୍ଡା ପହଞ୍ଚି କହିଲେ, ସେ ଗରାର ମଇଳା ଚିହ୍ନ ଟିକେ ସର୍ଫ ଲଗାଇ ଛଡ଼ାଇ ଦିଅ। ସେହିଭଳି କରି ଦେଖିବା ବେଳକୁ ପୁନର୍ବାର ସେହି ଠାକୁର ଅଛନ୍ତି। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ସୁଅ ଛୁଟିଛି। ଏହି ଅଲୌକିକ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତମ ନାଁ କ'ଣ? ଲିଜା ବାରିକ। ଆଚ୍ଛା, କେମିତି କ'ଣ ଏ ଯେଉଁ ଗରା ଭିତରେ ଠାକୁର ବାହାରିଛନ୍ତି, କେମିତି କ'ଣ ହେଲା? ମୁଁ ସବୁବେଳେ ଗରାରେ ପାଣି ଆଣିକି ରଖୁଥିଲି। ସେଦିନ ବାହୁଡ଼ା ଦିନ ଗରା ଦେଇ ପାଣି ଆଣିକି ଥୋଇଲା ଆସୁ ଜଗନ୍ନାଥଙ୍କ ଆଖି ଦେଖିଲି। ଦେଖିକି ସମସ୍ତଙ୍କୁ ଡାକିଲା ଖୁଣୁ ସମସ୍ତେ ଆସିକି ଦେଖିକି କହିଲେ, ମୋତେ ସର୍ଫ ପକେଇକି ମାଜିବା ପାଇଁ କହିଲେ। ମାଜିଲା ଖୁଣୁ ସେ ଆଖି ଗଲାନି। ଆଉ ସମସ୍ତେ ଆସିକି ଦେଖୁଛନ୍ତି, ଦେଖିକି ଯାଉଛନ୍ତି, ଆଉ ପ୍ରଭୁଙ୍କର ମହିମା ଅଛି ବୋଲି କହୁଛନ୍ତି ଆଉ। ଠିକ୍ ଅଛି। କ'ଣ କହିଲେ ଆପଣ ନାଁଟା? ଆଜ୍ଞା, ଗୋବିନ୍ଦ ବାରିକ। ଆଚ୍ଛା, କେମିତି କ'ଣ ଏଇଠି ଯେଉଁ ଜଗନ୍ନାଥ ବାହାରିଛନ୍ତି, କେଉଁଠୁ ଖବର ପାଇଲେ, କେମିତି କ'ଣ ଆସିଲେ ଏଇଠିକି? ଆଜ୍ଞା, ବଜାରରେ ଚା ପିଉଥିଲୁ। ଏମିତି ସବୁ ଲୋକ କଥାବାର୍ତ୍ତା ହେଲେ, ସାବାଜପୁର ଅନନ୍ତ ବାରିକ ଘରେ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି। ଆମେ ଶୁଣିକି ଆସିଲା ଭିତରେ ଦେଖିଲେ ଯେ, ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ଆମର ମାଠିଆରେ ଏମିତି ପାଣି ଧରିକି ଆସିଲୁ। ଆସିଲା ପରେ ସେ ପାଣି ଢାଳିଲା ଭିତରେ ସେ ଭିତରେ ଦେଖିଲେ ଚକା ଆଖି ଦୁଇଟା ଦେଖାଯାଉଛି। ସେ ସବୁ ପଚାରିଲା ପରେ ଆମେ ସବୁ ଆମମାନଙ୍କୁ ଜଣାଇଲା ପରେ ଆମେ ଆସିଛୁ ଦେଖିବାକୁ ଆଉ। ଦେଖିଲା ପରେ ଆପଣ କ'ଣ ଅନୁଭବ କ'ଣ କଲେ? ଅନୁଭବ ବି ପଚାରିଲେ ବି ଲୋକ ବି କହିଲେ, ଦେଖ, ସମସ୍ତେ ପଚାରିଲେ, ଆମକୁ ବି ଲାଗୁଛି ସେଇଭଳିଆ ତେଜ ବି ସେଇଭଳିଆ ଆସୁଛି ଠାକୁରଙ୍କର ବି ଆଉ। ତେଣୁ ଠାକୁର ହିଁ ଆସିଛନ୍ତି ଆଙ୍କ ଘରକୁ ନିଶ୍ଚିତ ଭାବରେ। କାରଣ ବାହୁଡ଼ା ଦିନ ଆସିଛନ୍ତି ହେଲେ ଆଉ କେମିତି ଆମେ ଭାବିପାରିବୁନି, କେମିତି ଏହା ହେଇଥିବ ଆଜ୍ଞା। ତମ ନାଁ କ'ଣ? ମୋ ନାଁ ଲକ୍ଷ୍ମୀଧର ଦାସ। ଆଉ କେଉଁଠୁ ଆସିଥିଲେ? ମଲେଶ୍ୱରୀ। ଆଚ୍ଛା, କ'ଣ କେମିତି କ'ଣ ଏଇଠି ଆସିଲେ ଶୁଣିକି କେଉଁଠୁ? ଆଜି ଦିନ 3ଟାରେ ଶୁଣିଲି, ଅନନ୍ତ ବାରିକି ଘରେ ଗରା ଭିତରେ ଜଗନ୍ନାଥ ମୂର୍ତ୍ତି ଉଭା ହେଇଛନ୍ତି। ଯେତେବେଳେ ଶୁଣିଲି, ମନଟା ମୋର ଉଡ଼ିଲା। ମୁଁ କହିଲି, ସତ ଯଦି ଆମ ଗାଁ ପାଖରେ, ଆମେ ଯାଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଯେ ସତକୁ ସତ ଆସି ପହଞ୍ଚିଛି, ଠାକୁର ଉଭା ହେଇଛନ୍ତି। କ'ଣ ଆପଣ ଦେଖିବା ପରେ କ'ଣ ଅନୁଭବ କ'ଣ କଲେ? ଅନୁଭବ, ପ୍ରକୃତ ଜଗନ୍ନାଥ। ଗୋଟିଏ ମୂର୍ତ୍ତି, କିନ୍ତୁ ଦୁଇ ଚକ୍ଷୁ ତାଙ୍କର ଯେମିତି ଆକୃଷ୍ଟ, ଯେମିତି ଜଗନ୍ନାଥର ଏଇନା ଚାଲିଛି ବେଶ, ସେମିତିଆ ଜିନିଷକୁ ଆମେ ଅନୁଭବ କଲୁ ଆଉ। ଆଚ୍ଛା। କୃଷ୍ଣପ୍ରସାଦ ବ୍ଲକ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।